କେତେ କିଣୁଛ କେତେ କେତେ ଟଙ୍କାରେ କିଣୁଛ? କେତେ ଟଙ୍କାରେ କିଣୁଛ ସତ କଥା କହ। 50 ବିକୁଛ କେତେ? 50 50 ରେ କିଣିଲ ସେଇଟା ବିକୁଛ କେତେ? 70 ହେଲେ କେତେ ଟଙ୍କା ଲାଭ ହେଲା? 20 ଟଙ୍କା। ବାଃ ମାଉସୀ ପଇସା ସବୁ ପଇସା ପାଖରେ ଅଛି ତ? ଗୁଡ୍ ଗୁଡ୍ ଗୁଡ୍। କେତେ କିଣୁଛ କେତେ? କେତେ ଟଙ୍କାରେ କିଣୁଛ? କେତେ ଟଙ୍କାରେ କିଣୁଛ ସତ କଥା କହ। 50 ବିକୁଛ କେତେ? 50 50 ରେ କିଣିଲ ସେଇଟା ବିକୁଛ କେତେ? 70 ହେଲେ କେତେ ଟଙ୍କା ଲାଭ ହେଲା? 20 ଟଙ୍କା। ବାଃ ମାଉସୀ ପଇସା ସବୁ ପଇସା ପାଖରେ ଅଛି ତ? ଗୁଡ୍ ଗୁଡ୍ ଗୁଡ୍।